ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲ ଥିବେ। କ'ଣ ଆପଣମାନେ ଜାଣିବାକୁ ଚାହାନ୍ତି କି ଯେ ମଧୁମେହ ରୋଗ ବା ଡାଇବେଟିସ୍ କାହିଁକି ହୁଏ? ଏ ରୋଗ ହେଲେ କେଉଁ କେଉଁ ଲକ୍ଷଣ ପ୍ରକାଶ ପାଏ, ଏ କଥା ଜାଣିବାକୁ ଚାହାନ୍ତି କି? ତେବେ ଆସନ୍ତୁ, ଏଇ ଆଲୋଚନାଟି ଆପଣମାନଙ୍କ ପାଇଁ। ବନ୍ଧୁଗଣ, ମୁଁ ନୀଳାଦ୍ରି ବିହାରୀ ସୁବୁଦ୍ଧି ଗୋଟିଏ ମିଶନରେ କାମ କରୁଛି। ବିନା ମେଡ଼ିସିନରେ କିଭଳି ଭାବରେ ମଧୁମେହ ରୋଗରୁ ମୁକ୍ତି ଲାଭ ମିଳିବ, ଏହି ବିଷୟରେ ମୁଁ ଆପଣମାନଙ୍କୁ ପରାମର୍ଶ ଦେବି। ସାଧାରଣତଃ ଆମ ଶରୀରରେ ଗୋଟିଏ ମୂତ୍ରାଶୟ ଅଛି। ଏ ମୂତ୍ରାଶୟରେ ଯେତେବେଳେ ପରିସ୍ରା ଅଧିକ ସୃଷ୍ଟି ହୁଏ ଏବଂ ସେ ପରିସ୍ରାରେ ଶର୍କରାର ଅଂଶ ବଢ଼ିଯାଏ ବା କମିଯାଏ, ସେତେବେଳେ ଆମକୁ ମଧୁମେହ ରୋଗ ହୁଏ। ଏବଂ ଆମ ଶରୀର ଭିତରେ ଗୋଟେ ପ୍ୟାନକ୍ରିଆଜ ଅଛି, ଯାହାକୁ ଅଗ୍ନାଶୟ କୁହାଯାଏ। ସେଇ ଅଗ୍ନାଶୟରୁ ପାଚକ ରସ କ୍ଷରଣ ହୁଏ। ଆଉ ଏ ପାଚକ ରସ ଆମ ପରିସ୍ରାରେ ଯେଉଁ ଶର୍କରା ଅଂଶ ଅଛି, ସେ ଶର୍କରାକୁ ରକ୍ତରେ ମିଶିଲା ବେଳେ ରକ୍ତରେ ଶର୍କରା ଅଂଶକୁ କଣ୍ଟ୍ରୋଲ ରଖିବା, ନିୟନ୍ତ୍ରଣରେ ରଖିବା କାର୍ଯ୍ୟଟି କରିଥାଏ। ଯଦି ଏ ନିୟନ୍ତ୍ରଣ କଲାବେଳେ ପାଚକ ରସ ଠିକ୍ ଭାବରେ କ୍ଷରଣ ନ ହୁଏ ବା ଅଧିକ ପରିମାଣରେ ହୁଏ, ତେବେ ଏଇ ରକ୍ତ ସଞ୍ଚାଳନଟା ଠିକ୍ ଭାବରେ ହୁଏ ନାହିଁ, ରକ୍ତ ମୋଟା ହେଇଯାଏ। ଯଦି ରକ୍ତ ମୋଟା ହେଇଯିବ, ରକ୍ତ ଯେଉଁ ସଞ୍ଚାଳନ ହେଉଛି ଆମ ଶରୀର ଭିତରେ, ତାହା ସଠିକ୍ ଭାବରେ ହେବ ନାହିଁ। ସେତେବେଳେ ଆମକୁ ହାର୍ଟ ଆଟାକ୍ ବା ବ୍ରେନ୍ ଷ୍ଟ୍ରୋକ୍ ହୁଏ, କେବଳ ଏଇ ରକ୍ତ ସଞ୍ଚାଳନ ପାଇଁ। ଏବଂ ବିଭିନ୍ନ ସମୟରେ ବ୍ଲକେଜ୍ ମଧ୍ୟ ହୁଏ। ସେଥିପାଇଁ ଆମକୁ ବାଇପାସ୍ ସର୍ଜରୀ ମଧ୍ୟ କରିବାର ଆବଶ୍ୟକତା ଅଛି। ବନ୍ଧୁଗଣ, ଆମେ କେମିତି ଜାଣିବା ଯେ ଆମକୁ ଡାଇବେଟିସ୍ ହେଇଛି ବୋଲି? ହଁ, ଡାଇବେଟିସ୍ ହେଲେ ଆମ ଦେହ ସାରା ସବୁ କୁଣ୍ଡେଇ ହେବ, ଆମକୁ ଅସ୍ୱାଭାବିକ ଭାବରେ ଶୋଷ ଲାଗିବ, ପରିସ୍ରା ବି ଲାଗିବ ବହୁତ ଏବଂ ଦେହ ସବୁବେଳେ ଦୁର୍ବଳ ଦୁର୍ବଳ ଲାଗିବ, ଅସ୍ୱାଭାବିକ ଭାବରେ ଭୋକ ହେବ, ବାରମ୍ବାର ପାଟି ଶୁଖି ଶୁଖି ଗଲା ଭଳି ଲାଗିବ ଏବଂ ଧୀରେ ଧୀରେ ଆମ ଦୃଷ୍ଟିଶକ୍ତି କମିଯିବ। ବେଳେବେଳେ ଆମକୁ ଲାଗିବ ଆଉ ଗୋଡ଼ ହାତ ଚଳୁନି, ବଡ଼ ଅବଶ ହେଇଗଲାଣି। ଏଭଳି ଗୁଡ଼ିଏ ଲକ୍ଷଣ ଦେଖାଦେଲେ ଆମେ ଜାଣିବା ଯେ ଆମକୁ ମଧୁମେହ ରୋଗ ଆକ୍ରାନ୍ତ କଲା। ସେଥିପାଇଁ ଆମେ ଯାଇ ମେଡ଼ିକାଲରେ ଆମ ବ୍ଲଡ଼କୁ ଟେଷ୍ଟ କରିବାର ଆବଶ୍ୟକତା ଅଛି। ବନ୍ଧୁଗଣ, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଓ କମେଣ୍ଟ ନିଶ୍ଚୟ କରିବେ, ଯାହାଫଳରେ ମୁଁ ପରବର୍ତ୍ତୀ ଭିଡ଼ିଓ ବେଳକୁ ମୋର ଯେଉଁ ଭୁଲ ଗୁଡ଼ିକ ଥିବ, ତାକୁ ସଂଶୋଧନ କରିଦେଇପାରିବି। ଧନ୍ୟବାଦ।